ଆଜି ସମସ୍ତେ ଭାଉଜଙ୍କ ଘରକୁ ଯାଇଥିଲୁ। କାହିଁକି ଯାଇଥିଲୁ ଆଗକୁ ଦେଖନ୍ତୁ ଜାଣିପାରିବେ। ତ ତାଙ୍କ ବଗିଚାରୁ କିଛି ମନ୍ଦାର ଫୁଲ ଆଉ ପତ୍ର ଆଣିଥିଲୁ ମୁଣ୍ଡରେ ଲଗେଇବୁ ବୋଲି। ଆଉ ମୁଁ ସେ ଫୁଲର କିଛି ଡାଳ ନେଇ ଆସିଲି, ଆଉ କଦଳୀ ପତ୍ର ବି ଆମର ଆସିଗଲା। କାହିଁକି ନା ପିଠା ହବ ପରା। ଆମମାନଙ୍କର ଭାଉଜଙ୍କ ଘରକୁ ଆସିବାର ରିଜନ୍ ହେଉଛି ପିଠା। ଆମର ଏବେ ବର୍ଷକ ଯାଏଁ କୌଣସି ପର୍ବପର୍ବାଣିରେ କିଛି ବି ହେବନି, ତ ଆମେ ଅଲଗା ଦିନମାନଙ୍କରେ ପିଠା କରିବୁ। ସେଥିପାଇଁ ଭାଉଜଙ୍କ ଘରକୁ ଆସିକି ଚୁଲିରେ ପିଠା ତିଆରି କଲୁ। ଏପଟେ ଆମର ନଡ଼ିଆ ପୁର ପୁରା ରେଡି ହେଇଗଲାଣି। ଭାଉଜ ଆଉ ମାଉସୀ ମିଶି ପିଠାକୁ କରୁଛନ୍ତି। 2-3 ପ୍ରକାର ଷ୍ଟାଇଲରେ ପିଠାର ସେପ୍ ହେଇଥିଲା। ଆଉ ତାପରେ ଗୋଟେ ପରେ ଗୋଟେ ଛଣା ହେଲା। ଏତେବେଳକୁ ମେଘ କୋଉଠି ଥିଲା କେଜାଣି ପୁରା କଳା ଅନ୍ଧାର ହେଇକି ଆସିଲା। ତାପରେ ମୁଁ ଟିକେ ଛାତକୁ ପଳେଇଲି ସେ ସୁନ୍ଦର ଦୃଶ୍ୟ ଦେଖିବି ବୋଲି। ସତରେ ଆକାଶଟା ବହୁତ ସୁନ୍ଦର ଲାଗୁଥିଲା। ତା ଭିତରେ ବର୍ଷା ଆରମ୍ଭ ହେଇଗଲାଣି। ସେପଟେ ବର୍ଷା ଆଉ ଏପଟେ ଆମ ଭାଉଜ ପିଠା କରୁଛନ୍ତି। ପିଠା ହେଇସାରିବା ପରେ ଆମ ଡୁକୁ ଗୋଟେ ପିଠା ଦିଆହେଲା ଟେଷ୍ଟ କରିବା ପାଇଁ। ତାପରେ ଆମେ ସମସ୍ତେ ଖାଇଲୁ ଆଉ ପିଠାକୁ ନେଇ ଘରକୁ ପଳେଇ ଆସିଲୁ। ଲାଇକ୍ କରିବାକୁ ଭୁଲିବେନି ହେଲା। ରହିଲି, ଜୟ ଜଗନ୍ନାଥ।